ଯେମିତିକି ଏତେ କମ୍ ସମୟ ଭିତରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇସାରିଲେଣି ସନ୍ଧ୍ୟାରାଗିଣୀ ଟିମ୍କୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପ୍ରିୟ ଜ୍ୟୋତି ପ୍ରକାଶ। ସନ୍ଧ୍ୟାରାଗିଣୀର ସଙ୍ଗୀତ ଯେଉଁ ନୋକଝୋକ ଏବେ ଚାଲିଛି ସଙ୍ଗୀତ ଆଉ ରାଗିଣୀ ଭିତରେ, ସେଇଟା ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଯେଉଁ ଝଗଡ଼ାଟା, ମିଠା ଝଗଡ଼ାଟା ଆପଣମାନେ ଏତେ ପସନ୍ଦ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିବି ସନ୍ଧ୍ୟାରାଗିଣୀ ସିରିଏଲ୍ ବିଷୟରେ ଯେ ଗୋଟେ ଟିପିକାଲ୍ ସିରିଏଲ୍ ନୁହଁ, ଗୋଟେ ଯେମିତି ଗୋଟେ ଥାଏ ଟ୍ରେଣ୍ଡ ହେଇଯାଇଛି, ଶାଶୁ କ'ଣ କଲା, ବୋହୂ ଇଏ ହେଲା, ସେଇ ଟ୍ରେଣ୍ଡର ସିରିଏଲ୍ ଏଇଟା ନୁହଁ। ଏଇଟା ଡିଫରେଣ୍ଟ, ଭେରି ଡିଫରେଣ୍ଟ କନସେପ୍ଟ। ଏଥିରେ ସବୁ ପ୍ରକାର ଚରିତ୍ର ଅଛନ୍ତି, ଏଥିରେ କମେଡ଼ି ଅଛି, ଏଥିରେ ଇମୋସନ୍ ଅଛି, ଏଥିରେ ମା ଝିଅଙ୍କ ଭଲ ପାଇବା ଅଛି, ବାପ ପୁଅଙ୍କ ଭଲ ପାଇବା ଅଛି, ମା ପୁଅର ଭଲ ପାଇବା ଅଛି। କାହିଁକିନା ଏଥିରେ ମୋର ଦୁଇ ଜଣ ମା, ଜଣେ ଯଶୋଦା ମା ଆଉ ଜଣେ ରୁକ୍ମଣୀ, ସୋ ମା ପୁଅଙ୍କୁ ଭଲ ପାଇବେ ଏଥିରେ ବହୁତ ଭଲ ଭାବେ ଦେଖାଯାଇଛି, ଏବଂ ସେଇଟାକୁ ଆପଣମାନେ ଏତେ କମ୍ ସମୟରେ ଏତେ ଭଲ ପାଇବା ଦେଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟା ତ ମୋ ଭଉଣୀ ଏବେ, ଏବଂ ରାଗିଙ୍କ ସହିତ ମୋର ଏବେ ଯେଉଁ ମିଠା ଲୋକଝୋକ ଚାଲିଛି, ଏବଂ ଆଗକୁ ତାଙ୍କ ସହିତ ବହୁତ ସାରା ଟ୍ରାକ୍ ଆସୁଛି। ଏଇ ଫ୍ୟାମିଲିରେ କହିବାକୁ ଗଲେ ମୁଁ ହେଉଛି ଗୋଟେ ବ୍ୟାକ୍ବୋନ୍ ଟାଇପ୍ର, ଯେଉଁ ଗୋଟେ କୁହାଯାଏନି, ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରେ ଗୋଟେ ଲୋକ। ତ କେତେବେଳେ ଯଦି ସନ୍ଧ୍ୟାଙ୍କର ହଉ କି ଯଶୋଦା ମୋ ଯଶୋଦା ମାଆଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ ତାଙ୍କ ପାଇଁ ଷ୍ଟାଣ୍ଡ ନିଏ ସବୁ ସିଚୁଏସନ୍ରେ। ତ ସେମିତି ଗୋଟେ ମିଡିଲ୍ ମ୍ୟାନ୍ ଟାଇପ୍ର ଏଇ ପରିବାରର ମୁଁ, ଯେଉଁ ସିଚୁଏସନ୍ ଆସେ, ଯେଉଁ ଖରାପ ସିଚୁଏସନ୍ ଆସେ, ସେଥିରେ ମୁଁ ଷ୍ଟାଣ୍ଡ କରେ, ମୋ ମାଆଙ୍କୁ ଆଉ ସନ୍ଧ୍ୟାକୁ ବଞ୍ଚାଏ ସେ ସିଚୁଏସନ୍ରେ।